ଆଚ୍ଛା ଭାଇ, ଗୋଟେ ଚିଲ୍ଡ ବିୟର ଦଉନା। 160 ଟଙ୍କା ଦିଅ। ଗୋଟେ ଦେଇ ଦିଅନ୍ତୁ। ଦେ। ପ୍ରିଣ୍ଟ 150 ଟଙ୍କା ଅଛି, ଆପଣ 160 ଟଙ୍କା ନେଉଛନ୍ତି ଯେ? ବୋର୍ଡଟାକୁ ଭଲରେ ପଢ, ତାପରେ ମାଗ। ଚିଲ୍ଡ ବିୟର 160, ଥଣ୍ଡା ବିୟର 150। ଆଚ୍ଛା ଭାଇ, ତାହେଲେ ମୋତେ ଗୋଟେ ଥଣ୍ଡା ବିୟର ଦେଇ ଦିଅନ୍ତୁ। ହଁ, ଏବେ ଲାଇନ୍ ଗାଇଲ। ନିଅ, ଥଣ୍ଡା ବିୟର 150 ଟଙ୍କା। ଆଚ୍ଛା ଭାଇ, ମୋର ଗୋଟେ କୋଶ୍ଚିନ୍ ଅଛି। ଇଂଲିଶରେ ମାଗିଲେ 160 ଟଙ୍କା, ଓଡ଼ିଆରେ ମାଗିଲେ 150 ଟଙ୍କା ନେଉଛନ୍ତି ଯେ? ଆଉ ତମେ ଯୁଗ ବିଷୟରେ କିଛି ଜାଣୁନା। ଆଉ ମୋ ପୁଅ ଯେତେବେଳେ ଓଡ଼ିଆ ମିଡ଼ିୟମରେ ପାଠ ପଢୁଥିଲା, ଟ୍ୟୁସନ୍ ନେଲା ବେଳକୁ ମାଷ୍ଟର ମାସକୁ ନେଉଥିଲା 1000 ଟଙ୍କା। ଏବେ ଇଂଲିଶ ମିଡ଼ିୟମରେ ପାଠ ପଢୁଛି, ଟ୍ୟୁସନ୍ ଫିସ୍ ମାସକୁ ମାଷ୍ଟର ନେଉଛି 2000 ଟଙ୍କା। ଆଉ ଓଡ଼ିଆ ଇଂଲିଶ ଗୁଡ଼ା ଫରକ ନାହିଁ। ଆଉ ସେ ଦୃଷ୍ଟିରୁ ଦେଖିଲେ ମୁଁ ତ 10 ଟଙ୍କା ଅଧିକ ନେଉଛି, କୋଉ ବେଶୀ ନେଉଛି? ବେଳା ଭଲ ତମେ।